Hello everyone, this is Saurabh Nayak. I welcome you to my YouTube channel Inspire with Saurabh. ତ ଆଜିର ଭିଡିଓଟି ହେଉଛି ଭୋଟର କାର୍ଡ ବିଷୟରେ। ଏଇ ଭିଡିଓରେ ଆମେ ଦେଖିବା କିପରି ଭାବରେ ଆମେ ଭୋଟର କାର୍ଡକୁ ଅନଲାଇନରେ ଡାଉନଲୋଡ କରିପାରିବା। ଏହାକୁ ଡାଉନଲୋଡ କରିବା ପାଇଁ ପ୍ରଥମେ ଆପଣଙ୍କୁ କୌଣସି ଏକ ବ୍ରାଉଜରକୁ ଆସିବାକୁ ପଡିବ। ଏହାପରେ ସର୍ଚ୍ଚ କରିବାକୁ ପଡିବ। ଆମର ଯୋଉ ପ୍ରଥମ ଲିଙ୍କଟି ଆସିବ ଏହା ଉପରେ ଆପଣ କ୍ଲିକ୍ କରିବେ। ଭୋଟର ପୋର୍ଟାଲ ଲଗ୍ଇନ୍ କଲା ପରେ ଆପଣଙ୍କ ଏଠାରେ ଯୋଉ ଲେଖାଯାଇଛି ଇପିସି ଡାଉନଲୋଡ ତା ଉପରେ କ୍ଲିକ୍ କରିବାକୁ ପଡିବ। ଏହାପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଇପିସି ନମ୍ବର ଯୋଉଟା କି ଭୋଟର କାର୍ଡ ନମ୍ବର ଦେଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବାକୁ ପଡିବ। ଆପଣମାନେ ଯୋଉ ଷ୍ଟେଟର ଅଛନ୍ତି ସେ ଷ୍ଟେଟକୁ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଏଠାରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କିନ୍ତୁ ଏହା ପୂର୍ବରୁ ଫୋନ ନମ୍ବର ଯୋଉଟା କି ଭୋଟର କାର୍ଡ ସହିତ ଲିଙ୍କ ହେବା ଆବଶ୍ୟକ। ଯଦି ଆପଣଙ୍କର ମୋବାଇଲ ନମ୍ବର ଭୋଟର କାର୍ଡରେ ଲିଙ୍କ ହୋଇନାହିଁ ତାହେଲେ ଆପଣମାନେ ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ନମ୍ବର କିପରି ଲିଙ୍କ କରିବେ ମୁଁ ଭୋଟର କାର୍ଡ କରେକ୍ସନ ଭିଡିଓରେ ଆପଣଙ୍କୁ ଜଣେଇଛି। ଆପଣମାନେ ତାହାକୁ ଦେଖିକି କରିପାରିବେ। ଏହାପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ ଏହାପରେ ଆପଣଙ୍କ ପାଖରେ ଆପଣଙ୍କ ଇନଫର୍ମେସନ ଶୋ କରିବ। ଏହାପରେ ଆପଣମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ ଯୋଉଟା କି ଆପଣମାନଙ୍କୁ ଏଠାରେ ଦେବାକୁ ପଡିବ। ତ ଓଟିପି ଦେଲା ପରେ ଆପଣଙ୍କୁ ଏଠାରେ ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଭୋଟର କାର୍ଡକୁ ଡାଉନଲୋଡ କରିବା ପାଇଁ ଅପସନ ଦେଖେଇବ। ଆପଣମାନେ ତା ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କ ଭୋଟର କାର୍ଡ ଡାଉନଲୋଡ ହୋଇଯିବ। ତ ଏଇଭଳି ପ୍ରୋସେସରେ ଆପଣମାନେ ଭୋଟର କାର୍ଡକୁ ସହଜରେ ଡାଉନଲୋଡ କରିପାରିବେ। ତ ଥ୍ୟାଙ୍କ୍ସ ଫର ୱାଚିଂ ଦିସ୍ ଭିଡିଓ। ଥ୍ୟାଙ୍କ୍ସ।